आजिका ସମୟରେ ଅଧିକାଂଶ ଲୋକ ମଧୁମେହ ରୋଗର ଶିକାର ହେଉଛନ୍ତି। ପାଗ ବଦଳିବା ହେତୁ ଜ୍ୱର, ଥଣ୍ଡା, କାଶ ଭଳି ସଂକ୍ରମଣ ରୋଗ ଲାଗି ରହିଛି। ଏମିତିରେ ରୋଗରୁ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ କ୍ଷମତା ବି ଦୁର୍ବଳ ହୋଇଯାଇଥାଏ। ତେବେ ଶରୀରରେ ଇମ୍ୟୁନ ପାୱାରକୁ ବଢ଼ାଇବା ସହିତ କର୍କଟ, ମଧୁମେହ ଆଦି ରୋଗରୁ ମୁକ୍ତ ପାଇବା ପାଇଁ ସଦାବାହାର ଫୁଲ ଓ ପତ୍ର ରାମବାଣ ସଦୃଶ୍ୟ ହୋଇଥାଏ। ଅଧିକାଂଶ ଲୋକଙ୍କ ବାଡ଼ିରେ ସଦାବାହାର ଫୁଲ ଦେଖିବାକୁ ମିଳିଥାଏ। ଏହା କେବଳ ଯେ ଦେଖିବାକୁ ସୁନ୍ଦର ତାହା ନୁହେଁ, ଏହାର ଗୁଣ ମଧ୍ୟ ଅଧିକ ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥାନ୍ତି। ଧଳା ସଦାବାହାର ଫୁଲର 6-7 ପତ୍ରକୁ ପ୍ରତିଦିନ ସକାଳ ଖାଲି ପେଟରେ ସେବନ କରିବା ଦ୍ୱାରା ମଧୁମେହ ରୋଗ ଭଲ ହୋଇଥାଏ। ଶରୀରରେ ମହଜୁଦ ଥିବା ସୁଗରକୁ କମ୍ କରିବା ପାଇଁ ଅଧ ଗ୍ଲାସ୍ ଗରମ ପାଣିରେ 5 ଗୋଲାପି ରଙ୍ଗର ସଦାବାହାର ଫୁଲକୁ 5 ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ଏହାପରେ ଫୁଲକୁ ପାଣିରୁ ବାହାର କରି ସେହି ପାଣିକୁ ପିଇ ଦିଅନ୍ତୁ। ଏହାକୁ ପ୍ରତିଦିନ ପିଇଲେ ଶରୀରରେ ସୁଗର ମାତ୍ରା କମିଯାଇଥାଏ। କେବଳ ଏତିକି ନୁହେଁ, ସଦାବାହାର ଫୁଲ ସାପ ଓ ବିଛା କାମୁଡ଼ିବା ଦ୍ୱାରା ଚରି ଯାଉଥିବା ବିଷକୁ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହି ପତ୍ର ହିପୋଥିରିଆ ରୋଗକୁ ବି ଦୂର କରିବା ସହିତ ଉକ୍ତ ରକ୍ତଚାପ ସମସ୍ୟାକୁ ବି ଦୂର କରିଥାଏ। ତ୍ୱଚାରେ ବ୍ରଣ ହୋଇଥିଲେ ସଦାବାହାର ପତ୍ରକୁ କ୍ଷୀର ସହିତ ବାଟି ତାହାର ରସକୁ ସେହି ସ୍ଥାନରେ ଲଗାନ୍ତୁ। ଶୁଖିଯିବା ପରେ ନଖ ଉଷୁମ ଗରମ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ରଣ ସମସ୍ୟା ଦୂର ହେବା ସହିତ ଦାଗ ବି ରହିଲା। ସଦାବାହାର ଫୁଲ ଓ ପତ୍ର ସେବନ କରିବା ଦ୍ୱାରା କର୍କଟ ଭଳି ଭୟାନକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।